କରୋନା ସଂକ୍ରମଣ ଦ୍ୱିତୀୟ ଥର ଆସିଥିବା ବେଳେ ସାରା ଦେଶକୁ କରୋନା ସଂକ୍ରମଣ ବ୍ୟାପିଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେବେ ସମସ୍ତ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହର ସମେତ ତିନୋଟି ଏନ୍ଏସିକୁ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ବାରିପଦାରେ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଘୋଷଣା କରାଯାଇଛି। ଏଥିପାଇଁ 2 ଜଣ ଡିଏସ୍ପିଙ୍କ ଦାୟିତ୍ୱରେ ଜଣେ ଇନ୍ସପେକ୍ଟର, 6 ଜଣ ସବ୍ଇନ୍ସପେକ୍ଟର, 2 ପ୍ଲାଟୁନ୍ ଫୋର୍ସ ସହିତ 4ଟି ସ୍ଥାନରେ ଚେକିଂ ପଏଣ୍ଟ କରାଯାଇଛି। କୋଭିଡ୍ ନିୟମକୁ କଡ଼ାକଡ଼ି ଚେକିଂ କରାଯିବା ସହିତ ନିୟମ ଅବମାନନା କଲେ ମୋଟା ଅଙ୍କର ଦଣ୍ଡ ଗଣିବେ ବୋଲି ପୁଲିସ୍ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନାଇଟ୍ କର୍ଫ୍ୟୁ ପାଇଁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା ହେଇଛି ଆମେ ତାକୁ ବର୍ତ୍ତମାନ ଏନ୍ଫୋର୍ସମେଣ୍ଟ ଆରମ୍ଭ କରିଛୁ। ଆଜି ଯେହେତୁ ପ୍ରଥମ ଦିନ, ଲୋକମାନେ କିଛି ଲୋକ ଜାଣିପାରିନାହାନ୍ତି, ତାଙ୍କୁ ମଧ୍ୟ ସଚେତନ କରାହେଉଛି ଏବଂ ଆଗାମୀ ଦିନରେ ଏଇଟା ଗୁରୁତର ସହିତ ଆମେ ନେଇଛୁ। ଏବଂ ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଲୋକମାନେ ବହୁଳ ଭାବରେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।